ଯାଇଛୁ ଭଲ ନା ସବୁ ନା ମୁଁ ଆଉ କୁଆଡେ ଯିମି ହଁ ଓ ଓ ଆଉ ନାହିଁ ଅବସ୍ଥା କଣ ଖାଇଦେଲି ଏ କୁକୁର ମାଂସ ଖାଇ ଦେଇଥିଲି 140ଟା ଖଣ୍ଡ ଏ ରଜରେ ଦେଇଦେଇଛି କେମିତି ଆଉ ଖାଲି ପିଚି ଖାଲି ମାରୁଛି ଓ ସେ ପାଟା ନାଗିବ ଡାକ୍ତର କହିଲା ସେ ପାଟା ନାଗିବ ଆମ୍ବୁଲାନ୍ସକୁ ଫୋନ କରିଦେନି ଆମ୍ବୁଲାନ୍ସ ଆଇଲା ଦେଖିକି ପଳେଇଲା କହିଲା ମୁଁ ନେମି ନାହିଁ ତାକୁ ଟିକେ ଧୁଆଧୁଇ କରା ଅବସ୍ଥା ନଥିଲା ଭାଇ ପୁରା ହଗି ମୁତି ହେଇକି ଆଉ ଜମା ଅବସ୍ଥା ନଥିଲା ଲୋକ ମୋ ପାଖକୁ ଯାଉନଥିଲେ ଏ ଗେଡୁଆ ଡାକ୍ତର ଯାଉଥିଲା ପକେଇ ନେଇଗଲେ ସେ ଡାକ୍ତର କଣ ଆଉ ହାତ ମାରିଲା କି କହିଲା ଅବସ୍ଥା ନାହିଁ ନେଇ ଯାଉଛ ଗାଡି ହା କରୁଛନ୍ତି ସେଇଠି ଧୋଇ ଧାଇକି ଆଣିବ ଏ ଚିରି କରୁନାହାନ୍ତି ଯୋଉଠି ଗାଡି ସରବସିଂ ନା କଣ ସେଇଠି ମାରିକି ଡାକ୍ତରଖାନା ନେଇଗଲେ ଆଉ ଛୁଇଁଲେନି ହଉ ତୁ ମୁଁ ଯାଉଛି ପଡିଗଲା ନା କଣ ଆଉ ହଁ ପଡିଯାଇଛି ପଡିଯାଇଛି ନା କଣ